ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ମହାମାରୀ ସତ୍ତ୍ୱେ ଉତ୍ସାହଜନକ ସ୍ଥିତି। ଆଗାମୀ ବର୍ଷରେ ଆର୍ଥିକ ଅଭିବୃଦ୍ଧି 9.2 ରହିବା ନେଇ ଆକଳନ। ବେସରକାରୀ କ୍ଷେତ୍ରର ବ୍ୟାପକ ପୁଞ୍ଜିନିବେଶ ପୀଡ଼ିତ ଅର୍ଥନୀତିକୁ ପୁନର୍ଜୀବିତ କରିପାରେ ହେବ ସହାୟକ। ଲିଙ୍ଗରାଜ ଜମିକୁ ନେଇ ବର୍ଷିଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ। କହିଲେ ଓଡ଼ିଶା ଆତ୍ମାକୁ ବିକ୍ରି କରାଯାଇଛି। ବିଧାୟକଙ୍କ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା କରାଯାଇଛି। ପ୍ରାକୃତିକ ସମ୍ପଦ ପରେ ଏବେ ଠାକୁର ଜମି ଉପରେ ଆଖି। ପ୍ରଭୁ ଲିଙ୍ଗରାଜଙ୍କ ଜମି ହଡ଼ପକୁ ନେଇ ବଢ଼ୁଛି ଅସନ୍ତୋଷ। ଜମି ଉପରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଲିଙ୍ଗରାଜଙ୍କ ଫଟୋ ଲଗାଇବା ସହ ମନ୍ଦିର ବାନାର ପୋତିଲେ ବିଜେପି କର୍ମୀ। ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ କୁଶ ପୁତଳିକା ଦାହ। ମହାନଦୀରେ କୁମ୍ଭୀର ଆତଙ୍କ। ମଧୁସୂଦନ ସେତୁ ନିକଟରେ ଭାସୁଛି କୁମ୍ଭୀର। ବନ ବିଭାଗ ପୋଲିସ ସହାୟତାରେ କୁମ୍ଭୀରକୁ ଉଦ୍ଧାର ଲାଗି ଉଦ୍ୟମ। କୁମ୍ଭୀର ବେକରେ ଲାଗିଛି ଟ୍ରାକିଂ ଡିଭାଇସ୍। ବ୍ଲକ ଠେମରା ପଞ୍ଚାୟତରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଘଟଣା। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ଜିଲ୍ଲାପାଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୁଲମ୍ଖୁଲା ଟଙ୍କା ବାଣ୍ଟୁଥିଲେ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ କରୋନା କାଳରେ କେନ୍ଦ୍ର ଯୋଜନାରୁ ଭୋକରେ ରହିନି ଗରିବ। ସବୁ କ୍ଷେତ୍ରରେ ଆତ୍ମନିର୍ଭରତା ଆଡ଼କୁ ବଢ଼ୁଛି ଦେଶ। ଭାରତର ଭ୍ୟାକ୍ସିନ୍କୁ ମାନିଛି ସାରା ବିଶ୍ୱ। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ସବୁ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଖୋଲା ହୃଦୟରେ ଆଲୋଚନା କରିବାକୁ କଲେ ନିବେଦନ। କହିଲେ ଆଜି ଭାରତ ପାଇଁ ରହିଛି ଅନେକ ଅବସର। ଭାରତର ଭ୍ୟାକ୍ସିନ୍ ପୂରା ବିଶ୍ୱକୁ ଦେଇଛି ନୂଆ ବିଶ୍ୱାସ। ଏବଂ ସାଉଦି ଆରବରୁ ଓଡ଼ିଶା ଫେରୁଛନ୍ତି ତିନି ଓଡ଼ିଆ। ରେସ୍ତୋରାଁରେ ଦିଆଯାଉଥିଲା ନିର୍ଯାତନା। ଅର୍ଗସରେ ଖବର ପ୍ରସାରଣ ପରେ ସଫଳ ହୋଇଛି ଡକ୍ଟର ଅରୁଣ କୁମାର ପ୍ରରାଜଙ୍କ ପ୍ରୟାସ। ଆଉ ଦୁଇ ଜଣଙ୍କୁ ଫେରାଇ ଆଣିବାକୁ ବି ଚାଲିଛି ଚେଷ୍ଟା।